ଏଇଠୁ ଭାଇ ଆମେ ତାପରେ ନର୍ମାଲ ବିଚ୍ ଯିବା, ନର୍ମାଲ ବିଚ୍ରୁ ସ୍ୱର୍ଗଦ୍ୱାର ଯିବା, ସ୍ୱର୍ଗଦ୍ୱାର ତାପରେ ମନ୍ଦିର ଲୋକ ପ୍ରବଳ ହଉଛନ୍ତି ଏଇଠି। ଲୋକ ନାହିଁ ଏଠି ଗାଧା ପାଧା କରନ୍ତିନି, ବୁଲାବୁଲି ପାଇଁ ଭଲ ଭଲ ଏଇ ଗଲା ୟୁଟ୍ୟୁବରେ ମୁଁ ଦେଖିଲି ବୋଲି ଜିନିଷଟା ଜାଣିଲି ବୋଲି କହିଲି ଚାଲ ଯିବା। ନହେଲେ ଏଇ ଜାଗା ବହୁତ କମ୍ ଲୋକ ଜାଣିଛନ୍ତି ଏଇଠି ଗୋଟେ ଏମିତି ଜାଗା ଅଛି, ବହୁତ କମ୍ ପୁରା ବସିକି ଡ୍ରିଙ୍କ କରିବାଣି ବସିବ ପୁରା ମସ୍ତ ଲାଗିବ। କଙ୍କଡ଼ା ହେଇ ଦେଖିଲୁ ଗୋଟେ ବି ଦେଖାଯାଉଛି ନା ଏଇନେ ଯାହା ସେ ଆର ପଟେ